ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ଶୁଭେଚ୍ଛା ସହ ମୁଁ ଭାଗୀରଥୀ। ରକ୍ତଦାନ ଜୀବନଦାନ, ଏହି ମହନୀୟ ବାର୍ତ୍ତାର ସଫଳ ରୂପାୟନ କରିଛି ମାରୁତି ସେନା। ପୁରୀ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ପୁରୀ ଅଞ୍ଚଳର ନଟବର ବିଶ୍ୱାଳ ନାମକ ବ୍ୟକ୍ତି। ଚିକିତ୍ସା ପାଇଁ ତାଙ୍କୁ ଦରକାର ପଡ଼ିଲା ରକ୍ତ। ଏନେଇ ମାରୁତି ସେନା ପୁରୀ ଜିଲ୍ଲା ସଂଯୋଜିକା ଇତିଶ୍ରୀ ସରିତା ମହାନ୍ତିଙ୍କୁ ଯୋଗାଯୋଗ କରିଥିଲେ ନଟବର। ଏ ବି ପଜିଟିଭ୍ ରକ୍ତ ଗ୍ରୁପ୍ ଥିବା ଅଭିଷେକ ଶ୍ରୀଚନ୍ଦନ, ଯିଏକି ମାରୁତି ସେନାର ଜଣେ ସକ୍ରିୟ ସଦସ୍ୟ, ତାଙ୍କୁ ରକ୍ତଦାନ କରି ସେନାର ସେବା ଓ ପରାକାଷ୍ଠାକୁ ସମାଜରେ ଏକ ପ୍ରମୁଖ ଭୂମିକା ଲିଭେଇବାରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି, ଯାହା ପାଇଁ ମାରୁତି ସେନା ନିଜକୁ ଗର୍ବିତ, ଗୌରବାନ୍ୱିତ ମନେ କରୁଛି ବୋଲି ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି। ଏହି ରକ୍ତଦାନ ସମୟରେ ସେନାର ରାଜ୍ୟ ସଭାପତି ପପୁ ଦଳବେହେରା, ସଦସ୍ୟ ଚନ୍ଦନ ସାହୁ, ଅନିଲ ସ୍ୱାଇଁ ଓ ସନ୍ତୋଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।